नाथ स्वामी की जय। নমস্তুতে দুঃখ ভঞ্জন গুরু ভগবান ঘেন নিবেদন হে দুঃখ ভঞ্জন হে গুরু ভগবান ঘেন নিবেদন জগন্নাথ সংস্কৃতি উৎকল সংস্কৃতি হচ্ছে ওড়িশার সংস্কৃতি সংস্কৃতি হচ্ছে মহান সংস্কৃতি সংস্কৃতি কি কেউ আমি ফাঙ্কি দিয়ে পারিবা না হে পুয় তেমন আমার সর্বকর্তা হচ্ছেন কে সে জাণিছ কর্তা হচ্ছেন আমার ঘরের মুরবী শরীরর মুরবী দেশর মুরবী জাতির মুরবী বিশ্বর মুরবী সেই জগতর নাথ জগন্নাথ জগা কালিয়া
ମୁଣ୍ଡିଆ ଜୟ ଜୟ ଜଗନ୍ନାଥ ହେ କ୍ଷୀର ସିନ୍ଧୁବାସୀ ଜଗା କାଳିଆ ପାଦେ ତୋର ଲକ୍ଷେ ମୁଣ୍ଡିଆ ଜଗା କାଳିଆ ପାଦେ ତୋର ଲକ୍ଷେ ମୁଣ୍ଡିଆ ପ୍ରଭାତ ବଜିଲା କାଳେ ଉଠେ ସମର ଭେରି ଶ୍ରବଣ ଭକ୍ତ ବିର ସବି ଲୋକି ଦୂଷଣା ସଜନ ରାମାୟଣ ଚରିତକୁ ମୁଁ ଆଜି ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। ଏଇ ଯୋଉ ରାମାୟଣ କଥା ପ୍ରଭାତ ସମୟ ହେଇଛି, ଶଙ୍ଖ ଭେରି ବାଜି ଉଠିଲା, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପଚାରିଲେ, କାହାକୁ ପଚାରିଲେ ନା ବିଭୀଷଣଙ୍କୁ ପଚାରିଲେ, କହିଲେ ବିଭୀଷଣ କଣ କହୁଛନ୍ତି ଆଜ୍ଞା, ପ୍ରଭାତ ସମୟରୁ କାହିଁ ଏଭଳି ଭେରି ବାଜି ଉଠିଲା ପ୍ରଭୁ, ପ୍ରଭାତରୁ କାହିଁକି ଏଭଳି ଭେରି ବାଜି ଉଠିଲା, ବାଜିଲା କାରଣ କଣ? ଏଇଠି ବିଭୀଷଣ କହିଲା, କଣ କହିଲା? କହିଲା ବୋଲିକି ଗଲା ଗୁପ୍ତା ଗୁରୁ ବାଟ କାହିଁକି ଜାଣିଛନ୍ତି? ଦଶାନନ ରାବଣର ପୁଅ ଯାହା ନାମ ହଉଛି ଇନ୍ଦ୍ରଜିତ, ଇନ୍ଦ୍ରଜିତ ଆସିଛି ଆସିଛି ପ୍ରଭୁ, ରଖିବ କିଛି ରଖିବନି ନା, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଟିକେ ଆଶ୍ଚର୍ଯ୍ୟ ହେଇଗଲେ, କିଭଳି ଦିନ ଆସି ଉପସ୍ଥିତ ହେଇଛି ଇନ୍ଦ୍ରଜିତ, ତାହେଲେ ଯୁଦ୍ଧକୁ ଆସିବ, ଟିକେ ତାର ପରାକାଷ୍ଠା ମତେ କହିପାରିବ କି ବିଭୀଷଣ? ବିଭୀଷଣ ଏଠି ବୁଝାଇ ଦେଲେ, ଆଜ୍ଞା ନିକୁମ୍ଭିଲା ନାମେ ରହିଛି ଯଦି ଯୁଦ୍ଧ କରିବ ହବ କଣ ହବ ନା, କେହି ତାକୁ ପାରିବେ ପାରିବେନି, ନା ତାକୁ ପାରିଲା ବାଲା ଜଣେ ଅଛି, ଜାଣିଛନ୍ତି ଯିଏ ବାର ବର୍ଷ ଖାଇ ନଥିବ, ଯିଏ ବାର ବର୍ଷ ଶୋଇ ନଥିବ, ଯିଏ ବାର ବର୍ଷ ମୈଥୁନ କରି ନଥିବ, ସେଇଭଳିଆ ବୀର ହେଲେ ତାକୁ ଏ ବାପା ସଂସାରରେ ଅଛନ୍ତି ପ୍ରଭୁ। ସେତିକି ବେଳେ ହସି ଉଠିଲେ, କିଏ ହେଲା ସାଲୁ ଜଲକ୍ଷଣ? ଆଜ୍ଞା ମୁଁ ପାରିବି, ମୁଁ ପାରିବି, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମନା କରିଦେଲେ, ନାଇଁ ରେ ଭାଇ, ନାଇଁ ରେ ଭାଇ, ସୀତା ଯାଉ ଯାଉ, ଆବଶ୍ୟକ ନାହିଁ, ଇଚ୍ଛା କଲେ ମୋତେ ମିଳିବେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହିଲେ, ଯିଏ ଭାଇ କି ଭଲ ପାଏ, ଯିଏ ଭାଇ ପ୍ରତି ଭାଇ ପାଇଁ ଜୀବନ ଦିଏ, ସେ ହଉଛି ଭାଇ। ତାହେଲେ ତୁ ଆଜି ଯାହା କହିଛୁ ଠିକ ହେଲେ, ତୋ ଭଳିଆ ଭାଇକୁ ଛାଡ଼ିବି ଛାଡ଼ିବିନି ଛାଡ଼ିବିନି। ଲକ୍ଷ୍ମଣ କହିଲେ, ନିଶ୍ଚିତ ମୁଁ ଯିବି, ଯିବୁ ତାହେଲେ ଗୋଟିଏ କଥା ଅଛି, ଯେ ତୁ ବାର ବର୍ଷ ଅନିଦ୍ରା ଅନିଦ୍ରା ଆସିଲା ବେଳେ ମା କହିଥିଲେ, ଭଞ୍ଜ କହିଥିଲେ ସ୍ୱଳ୍ପ ସମୟ ବାବା ନା ବିନିଦ୍ରେ ଦ୍ୱାଦଶ ସର୍ବସର୍ବରେ କିଏ ହରିବୁ, ତେଣୁ ଶୋଇନୁ ବାର ବର୍ଷ ମୈଥୁନ ନାହିଁ। କିନ୍ତୁ ହେ ଲକ୍ଷ୍ମଣ ଗୋଟିଏ କଥା, ତୁ ତ ଏ ବାର ବର୍ଷ ଆଣି ଖାଇଛୁ,